ହ୍ୟାଲୋ ହାଇ ନମସ୍କାର ମୁଁ ଆପଣଙ୍କର ରଞ୍ଜନ କୁମାର ୟୁଟ୍ୟୁବ୍ ଟ୍ରେନର ଏ ହେଉଛି ମୋର ଅନୁଷ୍ଠାନ ଦେଖନ୍ତୁ ଆପଣମାନେ ଏଠି ଅନେକ ପିଲା ଆସୁଛନ୍ତି ସୋସିଆଲ ମିଡ଼ିଆ ବାବଦରେ ଜ୍ଞାନ ଆହରଣ କରୁଛନ୍ତି ଏ ଦେଖନ୍ତୁ ଯେଉଁଥିପାଇଁ କି ମୋର ଆଉ ଗୋଟିଏ କ୍ଲାସ୍ ରହିଯାଇଥିଲା ଆଉ ମୋର ଗୋଟେ ପ୍ରିୟ ଛାତ୍ରୀଟି ଆସିନାହିଁ ଯେଉଁଥିପାଇଁ କି କ'ଣ ହାଇ କ'ଣ ହ୍ୟାଲୋ ସାର୍ ହାଇ କ'ଣ ହାଇ ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର ତମର ସମୟ ଜ୍ଞାନ ରହିବା ଦରକାର ତମ ଗୋଟେ ପିଲାର କ୍ଲାସ୍ ନେବା ପାଇଁ ମୁଁ କେତେ ସମୟ ଟିକେ ଅପେକ୍ଷା କରିବି ଆରେ ତମର ଜାଣିବା ଦରକାର ଆଜିକାଲି ମାନେ କ'ଣ ହ୍ୱାଟ୍ସଅପ୍ ଫେସବୁକ୍ ଇନଷ୍ଟା ଟ୍ୱିଟର କେତେ କ'ଣ ବାହାରିଲାଣି ଏସବୁ ବାବଦରେ ରିସର୍ଚ୍ଚ କରିବା ମୋତେ ସମୟ ଦରକାର ତାପରେ ନୂଆ ନୂଆ ଆପ୍ ସବୁ ଆସୁଛି ସେ ବାବଦରେ ରିସର୍ଚ୍ଚ କରିବି ପିଲାମାନଙ୍କୁ ଟ୍ୟୁସନ୍ କରିବି 17 କ୍ଲାସ୍ ମୋର 17 କ୍ଲାସ୍ ପରେ ତମ କ୍ଲାସ୍କୁ ମିଶାଇଲେ 18 କ୍ଲାସ୍ କେତେ କ୍ଲାସ୍ ମୁଁ କରିବି ତମେ ଏତେ ଡେରି କରିକି ଆସୁଛ ସାର୍ ଆକ୍ଚୁଆଲି ମୁଁ ବାଟରେ ଆସିଲା ବେଳେ ବହୁତ ବଡ ମାନେ ଗୋଟେ ମାନେ ମୋର ପ୍ରୋବ୍ଲେମ ହେଇଗଲା ମାନେ ଆକ୍ଚୁଆଲି କଥା କ'ଣ କି ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ମାନେ ସେଇଠି ଗୋଟେ ଷ୍ଟପ୍ ହେଇ ଠିଆ ହେଇଗଲି ଆପଣ ତ ଜାଣିଥିବେ ଏବେ କେମିତି ଯୋଉଠି ଯିଏ ଯାହାକୁ ଦେଖୁଛି ହ୍ୟାଲୋ ହାଇ ନମସ୍କାର କେମିତି ଅଛନ୍ତି ସମସ୍ତେ ଚାଲନ୍ତୁ ଯିବା ଏମିତି ସବୁ କରୁଛନ୍ତି ନା ନାଇଁ ତା ଦ୍ୱାରା ତମର କ'ଣ ସେଇଟା ମୁଁ ଶିଖିଛି ମାନେ ଆପଣଙ୍କ ଠାରୁ ତାପରେ ମୋ ପାଖରୁ ଆସିବା ପୂର୍ବରୁ ତମେ ଶିଖି ଜାଣିଛ କ'ଣ ବାଟରେ କ'ଣ ଘଟଣାଟା ଘଟିଲା ମୋତେ କହିଲେ ଡେରି ହେଲା ଚିଡି ହଉଛନ୍ତି ମୁଁ କଥାଟା କ'ଣ କହୁଛି ଶୁଣନ୍ତୁ ମୁଁ ଆସୁଥିବା ବାଟରେ ଗୋଟେ ମାଉସୀ ଶାଗ ତୋଳିଥିଲି ମୋର ପୁରା ନଜର ପଡ଼ିଗଲା ମୁଁ ଭାବିଲି ଏଇଠି ଗୋଟେ ମୁଁ ଭିଡ଼ିଓ କରିଦେବି ଟିକ୍ଟକ୍ ଭିଡ଼ିଓ କରିଦେବି କି ମାନେ ୟୁଟ୍ୟୁବ୍ ଭିଡ଼ିଓ କରିଦେବି ଏଇଟା ଭାବିକି ମାଉସ ପାଖକୁ ଗଲାବେଳକୁ ମାଉସୀ ଶାଗ ତୋଳିଛି ସିଧା କଥା ତ କହିବ ତମର ବ୍ଲଗ୍ ଚ୍ୟାନେଲ୍ ଅଛି ତମେ ସେଥିପାଇଁ କଲ ଆଉ ତାପରେ ମୁଁ ମାଉସୀ କହିଲି ମାଉସୀ କ'ଣ ତୋଳିଛୁ ନା ମା ଶାଗ ତୋଳିଛୁ କ'ଣ କେମିତି ତା ସହିତ କଲୁ ମୋତେ ଏଠି ପରୀକ୍ଷା ଦେଲୁ କ'ଣ ତା ସହିତ କଲୁ ମୋ ପାଖରେ ଯେଉଁ ପାଠ ପଢ଼ିକି ଶିଖୁଛୁ ସୋସିଆଲ ମିଡ଼ିଆ ବାବଦରେ ଜାଣୁଛୁ ସୋସିଆଲ ମିଡ଼ିଆ କେମିତି ଡେଭଲପ୍ କରାଯାଏ କେମିତି ଇଏ କରାଯାଏ ତୋ ଶିଖୁଛୁ କ'ଣ କରୁଛୁ କୋଉ ଦେଖେଲି ମୋତେ ମୁଁ ଫାଷ୍ଟ ମାଉସୀ ପାଖକୁ ଗଲି ମୁଁ କହିଲି ମାଉସୀ କ'ଣ କରୁଛ ନା ମୁଁ ଶାଗ ତୋଳିଛି ମୁଁ କହିଲି ମାଉସୀ ପ୍ଲିଜ୍ ଗୋଟେ ଭିଡ଼ିଓ ମାଉସୀ କହିଲେ ହଉ ମା ନାତୁଣୀ ହେଇଛୁ ହଉ କର ଆଉ ମୁଁ ସେଠୁ କହିଲି ଲାଇନ୍ରେ ପଳେଇ ଆସିଲି ୟୁଟ୍ୟୁବ୍ରେ ଆସିଗଲି ସାଙ୍ଗେ ଭିଡ଼ିଓ ଅନ୍ କରିଦେଲି ହ୍ୟାଲୋ ହାଇ ନମସ୍କାର କେମିତି ଅଛି ସମସ୍ତେ ଚାଲନ୍ତୁ ଆଜି ଦେଖିବା ଆମ ମାଉସୀ ଆଜି ଶାଗ ତୋଳୁଛନ୍ତି ସେ କେମିତି ତୋଳୁଛନ୍ତି ସେଟାକୁ କେମିତି ରାନ୍ଧୁଛନ୍ତି ସେଟା କେମିତି ଖାଆନ୍ତି ସେଟାକୁ ଆମେ ଦେଖିବା ଚାଲନ୍ତୁ ଏବେ ଲାଇଭ୍ରେ ଯିବା କି ଶାଗ ତୋଳୁଥିଲା ସେ ସେ କୋଶିଳା ଶାଗ ତୋଳୁଥିଲେ କୋଶିଳା ଶାଗ ତୋଳୁଥିଲେ ରୋଡ୍ କଡ଼ରେ ସବୁ କୋଶିଳା ଶାଗ ହେଉଛି ଓହୋ ସେଇଟା ସେ ଫସଲ ବୁଣିଥିଲେ ଏତେ କଥା ମାଉସୀ କ'ଣ କରିଥିଲେ ମୁଁ କାଇଁ ଏତେ କଥା ପଚାରିଲି ମୁଁ ଦେଖିଲି ମାଉସୀ ଶାଗ ତୋଳିଲେ ତାପରେ ଦେଖନ୍ତୁ ହେଇଟି ଦେଖନ୍ତୁ ମାଉସୀ ଶାଗ ତୋଳିଲେ ନେଇକିରି ଗଲେ ଦେଖ ଝାଡ଼ିଲେ କେମିତି ଝାଡ଼ିଲା ପରେ ବାଲି ଝଡ଼ିଗଲା ତାକୁ ବାଛିଲେ ତାକୁ ଧୋଇଲେ ତାପରେ କୁଲାରେ ଅଜାଡ଼ିଲେ ସେଟା ପାଣି ନିଗିରି ଗଲା ତାପରେ ଶାଗ ଭଜା ହେଲା ତା ଦେହରେ ରସୁଣ ପଡ଼ିଲା ଫୁଟଣ ପଡ଼ିଲା ଲଙ୍କା ପଡ଼ିଲା ଆସନ୍ତୁ କିଏ ପଖାଳ ଖାଇବେ ଆମ ଓଡ଼ିଆ ହେଉଛି ଖାଇବା ପଖାଳ ଶାଗ ଭଜା ସମସ୍ତେ ଖାଆନ୍ତୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ କମେଣ୍ଟ କରନ୍ତୁ ବା ଆଇ ଲଭ୍ ୟୁ ଏମିତି କଲି ସାର୍ ଭଲ ଲାଗିଲାନି ଆପଣଙ୍କୁ ଏଇଥିପାଇଁ ଏଇଥିପାଇଁ ମୋ ସେଣ୍ଟର ଦିନକୁ ଦିନ ବଦନାମ ହେବା ଯୋଉ ତମରି ଭଳିଆ ପିଲାଙ୍କ ପାଇଁ ଆରେ କ'ଣ ତମେ ୟୁଟ୍ୟୁବ୍ ପ୍ଲାଟଫର୍ମଟା କ'ଣ ବୋଲି ଭାବିଛ ତମେ ଗୋଟେ କାମ କଲନି ସେ ବୁଢ଼ୀ ଶାଗ ତୋଳୁଥିଲା ତାକୁ ଉଠେଇଲ ତାପରେ ଗଲା ଶାଗ ବାଜିଲା ତାକୁ କଲ ତାପରେ ଖାଇଲା ତାପରେ ଗାଧେଇ ଗଲା ତାର ବି ଉଠେଇଥାନ୍ତ ଝାଡ଼ା ଗଲା ତାକୁ ଉଠେଇଥାନ୍ତ ଦେଖନ୍ତୁ ମାଉସୀ କେମିତି ଝାଡ଼ା ବସିଛନ୍ତି ତାଙ୍କର ଝାଡ଼ା ଟିକେ ଆଜି ପ୍ରୋବ୍ଲେମ୍ ହେଉଛି କାଲି ସେ କ'ଣ ମଟନ୍ ଫଟନ୍ ଖାଇଦେଇଥିଲେ ଟୋଟାଲ୍ ତ ପୁରା ନେଇ କ୍ଲୋଜ୍ କରି ଦେଖେଇଥାନ୍ତା ବାଥରୁମ୍ରେ ଅତି ଷ୍ଟାଣ୍ଡାର୍ଡ ଥିଲା କଲମ ଧରିଶିକି ନ ତମେ କ'ଣ ତିମି ମାଛ ଧରିବାକୁ ଚେଷ୍ଟା କରୁଛ ଜାଣିବା ଦରକାର ଇଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମଟାକୁ ୟୁଟ୍ୟୁବ୍ ପ୍ଲାଟଫର୍ମଟାକୁ କ'ଣ ବୋଲି ୟୁଟ୍ୟୁବ୍ ମାଲିକ ଯିଏ ଚିନ୍ତା କରି କାଢ଼ିଥିଲା ସେ କ'ଣ ତମରି ପାଇଁ କାଢ଼ିଥିଲା ଏଇ ଯେଉଁ ଝାଡ଼ା ଯିବ ପରିସ୍ରା ଯିବ ମୁତିବ ହଗିବ ୟାକୁ ସବୁ ପକେଇବ ଆରେ ସେତିକି ଦରକାର ତମେ ଚ୍ୟାନେଲ୍ କରିବ ଠିକ୍ ଅଛି ଠିକ୍ ଅଛି ତମେ ମୋ ଷ୍ଟୁଡେଣ୍ଟ ମୁଁ ଆଗେ ଚିନ୍ତା କରି ତମ ବାବଦରେ କେମିତି ଚ୍ୟାନେଲ୍ଟା ହବ ଆଗେ ପ୍ରଥମ କଥା ହେଉଛି ମାର୍କେଟରେ କ୍ରେଜ୍ ହେବାକୁ ହେଲେ ତମ ଚ୍ୟାନେଲ୍ ନାଁଟା ଆଗେ ଠିକ୍ କରିବାକୁ ପଡ଼ିବ ତା ନା ଯେତେବେଳେ ମୁଁ ତମକୁ ମୁଁ ପାଠ ପଢ଼ାଉଛି ସୋସିଆଲ ମିଡ଼ିଆ ବାବଦରେ ସୋସିଆଲ ମିଡ଼ିଆ ବାବଦରେ ଟ୍ରେନ୍ କରୁଛି ତେଣୁ ତମ ବାବଦରେ ତମ ଚ୍ୟାନେଲ୍ ବାବଦରେ ତମର ଆମୂଳ ଚୁହ ତମ ମୂଳରୁ ଇଏ ପର୍ଯ୍ୟନ୍ତ ଯେତେ କଥା ଅଛି ସବୁ ମୋତେ ଚିନ୍ତା କରିବାକୁ ପଡ଼ିବ ପ୍ରଥମ ତମ ଚ୍ୟାନେଲ୍ ନାଁଟା ମୁଁ କରିଥାନ୍ତି କ'ଣ ଜାଣିଛ ଚିନ୍ତା କରିଥିଲି ତମ ନାଁଟା କ'ଣ ମୁଁ ହେଉଛି ମିତା ମିତା ନା ମିତା ରହିବ ତମର ରହିବ ସେ ଚ୍ୟାନେଲ୍ ଖାଲି ରହିବ ନା କ'ଣ ମିତା କ୍ରିଏସନ୍ ମିତା ମିତା ଆକ୍ଚୁଆଲି ଏବେ ଏଇଟା ଚାଲୁଛି ନା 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 ଏବେ ଚାଲୁନି ସେଟା ଏବେ ଶୁଣ ମୁଁ ଟ୍ରେନର କହୁଛି ଶୁଣ କ'ଣ ଲେଖିଥାନ୍ତ ତମ ନାଁଟା ମୁଁ କରିଥାନ୍ତି ଆର୍ କାନ୍ଦୁରୀ ଆର୍ କାନ୍ଦୁରୀ ମୁଁ ବୁଝିପାରିଲିନି ସାର୍ ଆର୍ ଆରେ ସେଟା ଯିଏ ପଚାରିଥାନ୍ତା ତାକୁ ବୁଝେଇଥାନ୍ତା ଆର୍ ମାନେ ରାଗୁଛି କାନ୍ଦୁରୀ କାନ୍ଦୁଛି ଆର୍ କାନ୍ଦୁରୀ ସେମିତି ଗୋଟେ ହେଇଥାନ୍ତା ନା ସାର୍ ଆପଣ ମୋତେ ଜାଣିନାହାନ୍ତି ଆପଣ ମୋତେ ଫେସବୁକ୍ ବାବଦରେ କିଛି ବୁଝେଇବା ଦରକାର ନାହିଁ ମୁଁ ଫେସବୁକ୍ ବାବଦରେ ଭଲ ଭାବରେ ସବୁ ଜାଣିଛି କାହିଁକି ନା ମୋର ଫେସବୁକ୍ରେ 5 ଆକାଉଣ୍ଟ ଅଛି ବୁଝିଲେ ତାପରେ ସେ ଆକାଉଣ୍ଟରେ ମୁଁ ବହୁତ ପ୍ରକାର ନାଁ ରଖୁଛୁ ନା ନା
सर आपण के कत्ता वार्ता करू छथि म के बुझी पनि एक्चुअली सुकर अकाउंट हो अकाउंट ना सर कोन ना ते आपण तो म सब ट्रेनिंग नो जे आपण कहले देखिए ई सब जो चढ़ा गुण तमर माने एक्चुअली मिता तमे जानिन तमे कोन जानिच सोशल मीडिया बाबत रे तमे केते दिन मोबाइल क्लास करिक आसलो ता भीतर एत कथा तमे गपुछो सुन सर तो भले के जंच मते धाड़ी देखिले मु मारी जीव लोक मो कहवा कथा मो कहवा कथा मोर गुटे स्टूडेंट से किमिति सोशल मीडिया एक्टिव रहइबो किमिति रहइबो सर केमिति से तारो जो एक्टिविटी जडा गछि सोशल मीडिया छाड़ीबो अच्छा केमिति तारो मनर भाषाटा से छाड़ीबो से कथा मु चिंता करू ट्रेनर चिंता करू एवं से बुझि गुरु जी ना हां गुरु जी कहबे गुरु जी कहला पर तमे सेटा को ये करबो को फोटो देले डीपीरे को फोटो रहइबो सर मु एक्चुअली गुटे इमति फोटो जो दउ जोंनी सेड देले चलिबो नि ना ना सही कथा मु कहिया पंदे जाउ छी कोन तमे त खाली धाड़ी देखले मारी जाउ छ ता माने टोटल कलम धरि सिकर तमे रॉकेट किनिया को बाहर लणी सॉरी सर मु कहू छी एक किछि दिन तळे ए कथा काहे मु कहली ना सोशल मीडिया होच गुटे तमे झियो मान पई कोन बंसी कंटा माने केमिति थोप ताजे गुंथा जीव केमिति से थोप को माछ गिळीबो से कथा ट्रेनर कहबो ना तमे एमिति उल्टा पल्टा थोप गुंथि तमे से आसीबो तार टक्की से थोप खाइ देला पळै जीव ना ओटे सिस्टम रे जीवा आ से कोंटा सेमि देतिओ से थोप सेमि देतिओ टोका गिळियो ने टोटल माछ रोइबो टोटल रोइला किछि नाही खेळै खेळै टोटल खेळै खेळै ताको घोसार दबो ई जो तमरो पूर्व 3 वर्षर सीनियर गुटे स्टूडेंट मोर अच्छा ताना बदे कोन मने पडुनी तारामणी बदे तारामणी से मो पाकर से तारामणी को चली गेलनी सर ना तारामणी वर्तमान फैमिली तार से बस मु तो फेसबुक रे देखि देली भारी फुसका हे गेलनी बस बस से जोटी भाई से टोका कथा मु कोजी बा से एमिति बंसी पकला मोर पाकर ट्रेनिंग नेला परे एमिति बंसी पकला से टोका को टोटल कब जागला 12 लाख टंका से टोका आनि देला टोटल विश्वास करोनी माने ये कार चढ़ी बुलुची प्रति सप्ताह रे आसीबा टोटल शॉपिंग तो आरंभ करी मार्केटिंग तो आरंभ करी मीठा तो खाली आने डायबिटीज मीठा एड़ी केड़ी मीठा 25 टका तारा को डायबिटीज है से खाली से मीठा तो खाउछ आयो 25 टका सर सर से मीठा तो खाने जाउछ हां टोका अलगा पकर पा पूरा खेलाउछ किंतु से चाणी नी तारा रो दीटा चुआ सर ट्रेनर होची मुना सर प्लीज सर मते टिके एस्टेब्लिश कर दियो न सर सी कोन एड़ी केड़ी मीठा अंतला मु आपन पे एड़े मीठा नी सर सुनो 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 मीता सुनो मु कहूची सुनो ओटे जिंस होची मो ट्रेनिंग रे गोटे नियम होची तमे केमिति पठेबो को धारा रे पठेबो को लेवल लो एज ताकु तमे टारगेट कर तबे आगे एज टारगेट करियार होची एज टारगेट कोन एज माने तमे तंग बॉयस टक बॉयस टक टारगेट कर बॉयस टक टारगेट 18 22 भितरे 60 रु 65 भितरे 58 रु 65 60 रु 58 पाकर धन्य कि 55 रु 65 यार भितरे तमे टारगेट कर सर से 18 रु 22 पजंत से त आराम से पटी जिवे हिले से जो झाड़ू को जो कहले जो वृद्ध हो जाय थे से कोन पटी 60 रु 65 जोड़ा हां हां सेटा से तो वॉइस का ना सेटा हो जो मास्टर करम ते रंजन सर सेटा बुद्धि जमे किमिति पटी सर किमिति किमिति से तो बूढ़ा हे गेले ता तो सब माने ये नहीं ता तो इच्छा न थी से दिगर से किमिति आकर्षण में सर प्लीज प्लीज मिता सेत में तमे तळे रहिचो 2022 मसी आलाणी जौवन पशुथुब जौवन जाउथुब बुझि पाइलो जौवन पशुथुब जौवन जाउथुब सेई दीटा टाइम पूरा भारी टेंशन टाइम ओ माय गॉड माने 18 22 भीतर जो टुका तमे कोन गले पटाफट पटिबे सेंसेंस से पटि जिवे बस जोटा 55 लो 65 बुढा हां ताकर जौवन जाउथुब ना से को 65 परे आउ मु आमे पाइउले जा दी पैसा एई टाइम रो रोजगार करजु मा जा खाइजु एई भळा चक्कर सेतिबे तले जौवन चाल लाउथु सेई समय तांकु किमिति पटाइबो हां तांकु पटिया पई हेले तमको टिके लेट नाइट काम दरकार होछ लेट नाइट माने लेट नाइट माने राति वाटा मेसेंजर व्हाट्सएप या सब खेल होबो ओके तापर खेल गला अलगा पकर तापर 12 लाख कोन 15 लाख टका तमे कार चढ़ी बोलियो ओ माय गॉड 20 लाख 25 लाख कार चढ़ी बोलियो खेल पाइलो एक्चुअली एडा सत्य को दस सर त
ତେଣୁ ସେଇଟା ହଉଛି କଥା, ଗୁରୁତ୍ୱପୂର୍ଣ୍ଣ କଥାଟା ସେଟା। ତମେ ଟ୍ରେନିଂ ନେଲେ ସିନା ହବ, ବିନା ଟ୍ରେନିଂରେ କିଛି ହବନି, ହାୱ ହାୱ ହେଲେ କିଛି ଫାଇଦା ହବ ନାହିଁ। ସାର୍ ମୁଁ ଟ୍ରେନିଂ ନେବି। ଆବାସ ନବ ତ ବାଟରେ ଘାଟରେ ଯୋଉଠି ପାରେ ସେଠି କ'ଣ ଦେଖେଇ ଦେଉଛ? ହ୍ୟାଲୋ ଭାଇ ନମସ୍କାର, ରଞ୍ଜନ ବାବୁ, ରଞ୍ଜନ ବାବୁ, ରଞ୍ଜନ ବାବୁ, ମୋତେ ବଞ୍ଚାନ୍ତୁ ରଞ୍ଜନ ବାବୁ, ମୁଁ ବଡ଼ ବିପଦରେ ପଡ଼ି ଯାଇଛି ରଞ୍ଜନ ବାବୁ। ଆରେ କ'ଣ ହେଇଛି, ଆପଣ କାନ୍ଦୁଛନ୍ତି କ'ଣ? ମୁଁ କିଛି ବୁଝିପାରୁନି। ଆପଣଙ୍କ ଭଳି ଆପଣ ମୋର ପ୍ରିୟ ଛାତ୍ର, ଆପଣ ମୋର ତିନି ବର୍ଷର ପୁରୁଣା ଛାତ୍ର କାନ୍ଦୁଛନ୍ତି ଆପଣଙ୍କ ଭଳିଆ ଲୋକ? ନା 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 ନା, ଏଇ କାନ୍ଦ ବାନ୍ଦ ହବାର କ'ଣ କାରଣ? ଇଆଡ଼େ ଆସିଲେ, ଇଆଡ଼େ ଆସିଲେ କ'ଣ କାନ୍ଦିବାର କାରଣ କ'ଣ? ଏମିତି ଜାକି ହେଉଛନ୍ତି କାହିଁକି? କ'ଣ ହେଇଛି, କ'ଣ ସମସ୍ୟା କ'ଣ ହେଇଛି? ଶୁଣନ୍ତୁ ଶୁଣନ୍ତୁ, ମୁଁ ଜାଣିଛି ଆପଣ ମହାଖେଳାଳି, ଏଇ ଗଲା ମାସରେ ଆପଣ ଯେଉଁ ଖେଳ କରୁଛନ୍ତି ସେଇଟା ମୁଁ ଜାଣିଛି ସବୁ। ଶୁଣନ୍ତୁ, ଯେଉଁ 17-18ଟି ଆପଣ କଲେକ୍ସନ କରିଥିଲେ ସୋସିଆଲ ମିଡ଼ିଆରୁ, ତା ଭିତରୁ 7-8ଟିକି ଆପଣ ରାନ୍ଧିକି ଖାଇଛନ୍ତି, ଆଉ ଯେତିକି ରହିଲା ତାକୁ ଭଜାଭଜି କରିକି ଖାଇଛନ୍ତି, ତାପରେ ପୁଣି କ'ଣ ସମସ୍ୟା ହେଉଛି ବର୍ତ୍ତମାନ? କିନ୍ତୁ ମୋ ଜାଲ ଛିଣ୍ଡିଯିବା ଉପରେ, ତାପରେ ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ଛୁଆ ପିଲା, ଟୋଟାଲ ମୋ ପରିବାର ମୋତେ ମାରିକି ଘରୁ ବାହାର କରିଦେବା ଉପରେ, ଆଉ ଯେଉଁ ବଡ଼ ମାଛଟା ମୋ ଜାଲରେ ପଡ଼ିଥିଲା ସିଏ ବର୍ତ୍ତମାନ ମୋତେ ଗିଳିବା ଉପରେ। ଅଙ୍କଲ ଅଙ୍କଲ, ମୁଁ ତ ସେମିତି କିଛି ବୁଝିପାରୁନି, ନୂଆ ନୂଆ ଟ୍ରେନିଂ ନେଇଛି, ଆପଣ ଟିକେ ମୋତେ ଖୋଲିକିରି କହୁନାହାନ୍ତି। ଆରେ କ'ଣ ବୁଝିପାରୁନ? ଆରେ କଥାଟା ହେଉଛି ମାଛ ମାନେ ଝିଅ, ବୁଝିପାରିଲ? ବଡ଼ ମାଛ ମାନେ ବଡ଼ ଝିଅ, ଆସ ଆସ ମୋ ପାଖକୁ ଆସ, ବୁଝେଇ ଦଉଛି। ମାଛ ମାନେ ହେଲା ଝିଅ, ବଡ଼ ମାଛ ବଡ଼ ଝିଅ, ବିଗ୍ ଫିସ୍। ବିଗ୍ ଫିସ୍ ତାଙ୍କ ବନିଶୀରେ ଲାଗିଥିଲା। ଶୁଣିଥିବ ଗୀତ, ମୋ ଜାଲରେ ଯାଇଛୁ ଫସିଲ ସୁନାଇଲି ସି, ଶୁଣିଥିବ ଗୀତ। ସେମିତିଆ ସାର୍ଙ୍କର ଆଉ ଗୋଟେ ବଡ ଲାଗିଥିଲା, ବଡ଼ କ'ଣ ଇଲିଶ ଲାଗିଥିଲା। ସାର୍ ଭାବିଥିଲେ ସେ ବଡ଼ ତାକୁ ଆଣିକି ତାକୁ କଟାକଟି କରିକି ଭଜାଭଜି କରିକି ଭଜା ତରକାରୀ କରିକି ଖାଇଥାନ୍ତେ, କିନ୍ତୁ ଏମିତି ସିଚୁଏସନ୍ ହେଇଛି ସେ ମାଛ ଟୋଟାଲ ସାର୍ଙ୍କୁ ଖାଇବାକୁ ବାହାରିଲାଣି। ମାନେ ଚିନ୍ତା କର, କୋଉ ଲେବୁଲ ମାଛ ଯେ କେଡ଼ ବଡ଼ ଆହାର। ମୁଁ ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି, ତରକାରୀ କରିକି ଖାଇବା ଅର୍ଥ ମାନେ ତା ସହିତ ସବୁଠି ସବୁ କାମ ଆମର ସରିଯିବ, ଆଉ ଭଜା ଭଜି ହେଲା ମାନେ ଖାଲି ଉପରେ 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 ଜଷ୍ଟ ଜଷ୍ଟ ନା ନା, କିନ୍ତୁ ତମ କ୍ଷେତ୍ରରେ ଅଲଗା କଥା, ତମ କ୍ଷେତ୍ରରେ ଅଲଗା କଥା କ'ଣ? ତମେ ମୋ ପାଖରୁ ଟ୍ରେନିଂ ନେଉଛ ମାନେ ତମେ ସେଇ ଲେବଲର ଖେଳଟା କରିବ, ଧରା ଦେଉଥିବ ଧରା ଦେଉନଥିବ, ଧରା ଦେଉଥିବ ଧରା ଦେଉନଥିବ, ଧୀରେ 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 ଗ୍ରାଜୁଆଲି ସବୁ କାମ ହବ, ପଟାକି ଧରାଦେଲେ ଖେଳ ସରିଯିବ। ଆପା ଆଉ ସେତେବେଳେ ମୋତେ ରଞ୍ଜନ ବାବୁ ମୋତେ ଆଗେ ବଞ୍ଚାଅ, ହେ ତମ ବୁଧରେ ପଡ଼ିକି ମୁଁ ଯେଉଁ ୟୁଟ୍ୟୁବ ଫେସବୁକ୍ରେ ପଶିକି ବର୍ତ୍ତମାନ ମୁଁ ଉଚ୍ଛଳ ହବାକୁ। ଆରେ କ'ଣ ହେଇଛି କଥାଟା ମୋତେ ପ୍ରାଞ୍ଜଳ ଭାବରେ କୁହ। ଆରେ ସେ ଝିଅ ମୋତେ ବର୍ତ୍ତମାନ କହୁଛି ବାହା ହବ, ତା ନହେଲେ ସେ ମୋତେ ବଦନାମ କରିଦେବ, ମୋ ସାଙ୍ଗସାଥି ସ୍ତ୍ରୀ ଛୁଆ ପିଲା ପୁଅ ଝିଅ ପାଖକୁ ମେସେଜ କରିକି ଜଣେଇଲାଣି, ଯଦି ମୁଁ ତାକୁ ବାହା ନହେବି ଲଙ୍ଗଳା ଫଟୋ ଭାଇରାଲ କରିଦେବ। ଓ ତମ ଲଙ୍ଗଳା ଫଟୋ, ତାମାନେ ତାମାନେ ଇଏ ତ ହ୍ୱାଟ୍ସଆପ୍ରେ ଖେଳ ହେଇଛି, ବୁଝିଲା? ଆଗେ ଫେସବୁକ୍ରେ ସାଙ୍ଗ ହେଲା, ତାପରେ ମେସେଜ୍ରେ କଥାବାର୍ତ୍ତା କଲା, ନମ୍ବର ନେଲା, ଆଉ ତାପରେ ହ୍ୱାଟ୍ସଆପ୍ରେ ଖେଳ କଲା। ଆଉ ଆହା, ଇଏ ହ୍ୱାଟ୍ସଆପ୍ ଖେଳ ମାନେ ଇଏ ସାଙ୍ଘାତିକ ଅବସ୍ଥା। ଆଉ ଏଠି ମୁଁ ଟ୍ରେନର କ'ଣ କରେ ନା, କେହି ବୋପା କିଛି ପିଟର ପଡ଼ିବେନି, ଏ ଯେଉଁ ପରିସ୍ଥିତି ହେଲାଣି ସାଙ୍ଗେ ସାଙ୍ଗେ ଖେଳ ଅଲଗା ପ୍ରକାର ହବ। ଭଗବାନ, ଇଏ ତ ସେଇ ବୁଢ଼ା ଯାହାକୁ ମୁଁ ଧମକଉଥିଲି ଫୋନରେ, ବାହା ନହେଲେ ଧମକଉଥିଲି, ଭଗବାନ ଇଏ ମୋତେ ଆଉ ଚିହ୍ନି ପାରୁନି ତ? ମାନେ ମୋ ନା ନା, ମୁଁ ଆକୁ କେବେ ଚିହ୍ନା ଦେବିନି, ଇଏ ତ ସେଇ ବୁଢ଼ା, ଆଉ ତା କଥାବାର୍ତ୍ତା ସବୁ ସେଇ ମିଶୁଛି। ଆଚ୍ଛା ଅଙ୍କଲ, ମୋ କହିବା କଥା ହେଉଛି ମାନେ ସେ ଯେଉଁ ଝିଅ ତମକୁ ଯେଉଁ ଧମକଉଛି କ'ଣ ପାଇଁ, ଆଉ ତମେ ସେଇଆ କରିଦେଉନ ସେ ଝିଅ ଯେଉଁଟା କହୁଛି? ଯଦି ମାନେ ସେ ଝିଅ ଆପଣଙ୍କୁ ଧମକଉଛି, ତମେ ଯଦି ବାହା ନହେଇପାରିବ ତାକୁ 20 ଲକ୍ଷ ଟଙ୍କା ଦେଇଦେଉନ। 20 ଲକ୍ଷ? ତାକୁ 20 ଲକ୍ଷ ତ ସେ 20 ଲକ୍ଷ ମାଗୁଛି ବୋଲି ତମେ କେମିତି ଜାଣ? ଆଜିକାଲିକା ଟ୍ରେଣ୍ଡ ସେୟାର ନୁହଁ, ଆଜିକାଲିକା ଟ୍ରେଣ୍ଡ ସେୟା ମାନେ କ'ଣ କି, ଝିଅ ସୋସିଆଲ ମିଡ଼ିଆରେ ଆପଣ କବ୍ଜା କରିଛି ମାନେ ମିନିମମଟା 20 ଲକ୍ଷ। ଆରେ ଖୋଲିଛ ମାନେ ଦବ, ସେତେବେଳେ ଚିନ୍ତା କରିବା ନାହିଁ, ଖୋଲିଛ ମାନେ 20 ଲକ୍ଷ ଦବ ଭାବିବାର କିଛି ନାହିଁ। ମୁଁ ଯେତେ କହିଲି ତମେ ସେପଟରୁ କଲ, ଜମା ରାଜି ହେଲା? ତମେ ରାଜି କରେଇ ପାରିନଥିବ? ମୁଁ ତ ତାକୁ କହିଲି, ଆଉ ତମେ ସେପଟରୁ ଖୋଲ,
ତମେ ଖୋଲ ତମେ ଖୋଲ ଧଲ ଲୋ ସୁନା ଲୋ ମତେ ବୋଳା ନା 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 ସେଇ ସେମିତି କହିଲେ ମୁଁ ଶୁଣ କେମିତି ସେ କହିଲେ ମୁଁ ସେଇଟା ଜାଣିବାକୁ ଚାହୁଁଛି କେମିତି କହିଲା ଧଲ ତମେ ଖୋଲ ତମେ ଖୋଲ ନହେଲେ ମୁଁ ରାଗିବି ଖୋଲ ଖୋଲ ତାପରେ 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 ସେଠୁ ତମର ଗୋଟେ ତେନ୍ତୁଳିଆ ମିଠା ଚଢ଼ିଲା ଭଳିଆ ଲାଗିଥିବ ମୁଁ ଖାଲି ଗୋଟେ ତେନ୍ତୁଳିଆ ମିଠା ଯେମିତି ଚଢ଼ିଗଲା ମୁଁ ଜଷ୍ଟ ଚେନ୍ଟା ଖୋଲ ପୁରା ଖୋଲ ପୁରା ଖୋଲ ମୁଁ ଆଉ ସମ୍ଭାଳି ପାରିନି ଖୋଲି ଦେଇଛି ଓ ତା କଣ ମନକୁ ଗଲା ଘଣ୍ଟେ ପରେ ତ ଧମକେବା ଆରମ୍ଭ କଲା ମୁଁ ଯେତେ ଛାଡ଼ିଆ ହେଲି ମନା କଲି ମୋ ସ୍ତ୍ରୀ କି ଫୋନ ଲଗା ତାକୁ ଫୋନ ଲଗା ପୁଅକୁ ଫୋନ ଲଗା ଏମିତି ଲଗେଇକି ଧମକ ଦେଇକି ବାପା ମୁଁ ଯେତେ ତାକୁ ରାଣ ନିୟମ କରେ ଏ ଏ ମୋ ଇଜ୍ଜତର କଥା ମୋ ଇଜ୍ଜତର କଥା ଇଏ ଆଉ ଆଗକୁ ଯାଉଲା ସେ କହିଲା ନା ନା ହେଇପାରିବନି ତମକୁ ମୁଁ ବାହା ଅତି କଥା ଗୁଡ଼ାକ ତମେ ଶୁଣ ମୋ ପାଖରୁ କେତେ ଦିନ ତମେ ଆଇଛ ତମର ସିଆଡ଼େ ଡ୍ୟୁଟି କ'ଣ କରୁଥିଲ ଆସିକି ମୋ ପାଖରୁ ଅଳ୍ପ ସମୟ ତେଲି ନେଲ ଅଳ୍ପ ଟିକେ ଅଧା ଗୁଣିଆ ହେଇକି ଜଙ୍ଗଲ ଭିତରୁ ପଶି ଯାଇକି ସାପ ଧରିବାର ମାନେ ଆଉ ଛୋଟ ଖାଇବ ଭାବିବାର କ'ଣ ଏତେ କଥା ସେ ଝିଅ ନାଁରେ କହିଲା ଅବଶ୍ୟ ମୁଁ ମାନେ ବିଶ୍ୱାସ କରୁନି ଯେ ସେ ଝିଅ ଏମିତି କହିଥିବ ବୋଲି ଫିର୍ ବି ମୋ ଅଙ୍କଲ ମୋର ଗୋଟେ ମୁଣ୍ଡକୁ ଆଇଡିଆ ଅଛି ତାପରେ ସେ ତମକୁ ଧମକେଇଥିବ 20 ଲକ୍ଷ ମାଗିଥିବ ତମେ ନ ଦେବାରୁ ସେ ତମକୁ ଧମକେଇଥିବ ରଞ୍ଜନ ସାର କଣ ଅଛନ୍ତି ରଞ୍ଜନ ସାର ରଞ୍ଜନ ସାର ଅଛନ୍ତି କି ତାଙ୍କୁ ଟାଇମ ଦଉନ ତାକୁ ଟିକେ ଶ୍ରଦ୍ଧା କରୁନ ଯେତେ ବୟସ୍କ ବ୍ୟକ୍ତି ଅଛନ୍ତି ଯୋଉମାନେ ସର୍ଭିସ ଥିଲେ ରିଟାୟାର୍ଡ କଲେଣି ସେମାନେ ସବୁ ସୋସିଆଲ ମିଡିଆକୁ କାହିଁକି ଆପଣ କରୁଛନ୍ତି ତମେ ବୁଝିବା ଦରକାର ନା ଖାଲି ଆସିକି ମୋ ଉପରେ ଚଢିବାର କ'ଣ ମୁଁ ବା ଓଡ଼ିଶାର ନମ୍ବର ୱାନ୍ ଟ୍ରେନର ରଞ୍ଜନ କୁମାର ଶୁଣ ଶୁଣ ବୁଢ଼ା ମାନେ ସୋସିଆଲ ମିଡ଼ିଆକୁ କାହିଁକି ଆପଣ କରୁଛନ୍ତି ନା ଫ୍ୟାମିଲି ପାଖରୁ ସେତିକି ସମୟ ପାଉନାହାନ୍ତି ସେଥିପାଇଁ ସେ ସୋସିଆଲ ମିଡ଼ିଆଟାକୁ ନିଜର କରିଦେଇଛି ତା ଭିତରେ କିଏ ଫସି ଯାଉଛି କିଏ ଖସି ଯାଉଛି କିଏ ରହିଯାଉଛି ସେଠି ଆଉ କ'ଣ କରାଯିବ କ'ଣ ହେଇଛି କୁହ କିଏ ଆପଣ ସିନା ଟ୍ରେନିଂ ଦେଉଛନ୍ତି ଏପଟେ ବା ମୋ ଘର ବୁଡ଼ି ପାଣି ଆଠିଆ ହେଲାଣି କୁହନ୍ତିନି ସାର୍ କ'ଣ ନ ହେଇଛି ପଚାରନ୍ତୁ ମୋ ବାପାର ଇଜ୍ଜତ ମହତା ଆମ ଘରର ମାନ ସମ୍ମାନ ସବୁ ତଳେ ପଡ଼ି ସାରିଲାଣି କ'ଣ କହିବି ସାର୍ କୋଉ ମୁହଁରେ କହିବି ଗୋଟେ ପୁଅ କୋଉ ମୁହଁରେ ଆପଣ ଜବାବ ଦେବି ସେ କଥା ମୁଁ ଜାଣିପାରୁନି ବାପା ଗୋଟେ ରେପ୍ କରିଦେଇଛି ନା କ'ଣ ଆଫେୟାର ସାର୍ ରେପ୍ ଆଉ କ'ଣ ହେଇଛି କ'ଣ କହୁନା ତଥାପି ମୁଁ ବାଧ୍ୟ ହେଉଛି କହିବାକୁ ହଁ କୁହ ମୋ ବାପାର ହଁ ମୋ ବାପାରେ ଗୋଟେ ଲଙ୍ଗଳା ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କିଛି ନାହିଁ ଆଉ ଯିଏ ଦେଖୁଛି ମୋତେ ପ୍ରଶ୍ନ ପଚାରୁଛି ଇଏ କହୁ ତୋ ବାପା କୁହନ୍ତୁ ସାର୍ ମୁଁ କି ଉତ୍ତର ଦେବି କିଛି ନାହିଁ ତମେ କାହିଁ ତମ ଏଠି କହ ମୋ ବାପା ଏଇଟା ବାଳ ବୃଦ୍ଧ ସମାନ କି ତମ ବାପା ବା ବୃଦ୍ଧ କି ବାଳ ଯିଏ ଛୋଟ ପିଲା ସିଏ ନଙ୍ଗଳା ହେଇ ତାଙ୍କ ଫଟୋ ଛଡ଼ା ହଉନି ମୋ ପୁଅ ଆଜି ଜନ୍ମ ହେଲା କହି ଛଡ଼ା ହଉନି ସେମିତି ଇଏ ବାଳ ବୃଦ୍ଧ ସମାନ କାହିଁ ତାର ଇଏ ଶବ୍ଦ ଓ ସାର୍ ଆପଣ ଯାହା କହୁଛନ୍ତି ଠିକ୍ ହଁ ପୁଅଟେ ଅଛି ବାପାଙ୍କୁ ଲାଜ ସରମ ନାହିଁ ବାପା ବି କେମିତି ଫଟୋ ତାକୁ ଦଉଥିଲା ମୁଁ ଜାଣିନି ଆଉ ସାର୍ ଗୋଟେ କଥା ଶୁଣନ୍ତୁ କ'ଣ ପୁଣି ସେ ଫଟୋ ମୋ ବାପା ଗୋଟେ ଝିଅ କତିକି ପଠେଇଛନ୍ତି ଆଉ ସେ ଝିଅ ଏବେ ବ୍ଲାକମେଲିଂ କରୁଛି ମାଗୁଛି 20 ଲକ୍ଷ ଟଙ୍କା ଦିଅ ତା ନହେଲେ ଫଟୋ କ'ଣ କହିବି ସାର୍ ମୁଁ କ'ଣ କରିବି କୁହନ୍ତୁ ବାପା ତମେ ଆସି ଏଇଠି ଆରେ ଏଇଟା ବା ସେଇ ସେଣ୍ଟର ମାନେ ଏଇଟା ହଉଛି ଟ୍ରେନିଂ ସେଣ୍ଟର ଆସ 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 ଏଇଠିକି ଆସ ଆସ ଅଧର୍ଯ୍ୟ ହେବନି ବ୍ୟସ୍ତ ହେବନି ମୁଁ ଅଛି ବ୍ୟସ୍ତ ହେବାର କିଛି ନାହିଁ ଏଇଟା ହେଉଛି ଟ୍ରେନିଂ ସେଣ୍ଟର ଏଇଟା ପଇସା ରୋଜଗାର କରିବାର ସେଣ୍ଟର ଇଏ ରଞ୍ଜନ ସାର୍ ଇଏ ସେଣ୍ଟର ଖୋଲିଛନ୍ତି ବିଶ୍ୱାସ କରିବନି ତୁମେ ସୋସିଆଲ ମିଡ଼ିଆରେ କେମିତି ପଇସା ରୋଜଗାର ହୁଏ ସିଏ ବାଟ ସିଏ କଥା ସବୁ କେଉଁଠୁ ଶିକ୍ଷା ହୁଏ ମୁଁ ସବୁ କଥା ଶୁଣ ଶୁଣ ଏ କିଛି ଦିନ ତଳେ ଗୋଟେ ଲଙ୍ଗଳା ପିଲାଟେ ଲଙ୍ଗଳା ହେଇକି ମାଛ ଧରୁଥିଲା ପାଣି ଭାଇକି କାଦୁଆ ମୁଁ ତା ଫଟୋ ସୁଟ୍ କଲି ମାନେ ଭିଡ଼ିଓଟେ ବନେଇଲି ବନେଇକି ସୋସିଆଲ ମିଡ଼ିଆରେ ପକେଇଦେଲି ସେ ଭିଡ଼ିଓରୁ ମୁଁ କେତେ ପାଇଲିଣି ଜାଣିଛ ପଇସା କେତେ ପାଖାପାଖି 12-13 ଲକ୍ଷ ଟଙ୍କା ମୁଁ ପାଇଲିଣି ସେ 13 ଲକ୍ଷ ଆଉ ତେଣୁ ଏ ଜାଗାଟା ସେ ଏଠି ଯିଏ ଆସିବ ଶିଖିବ ପଇସା ରୋଜଗାର କରିବ ଭାବିବାରେ କିଛି ନାହିଁ ପଇସା ସବୁ କଥା ବୁଝିପାରୁଛି ଆପଣ ଟ୍ରେନିଂ ଦେଉଛନ୍ତି ପିଲାମାନେ ଶିଖୁଛନ୍ତି ଏଇଟା ବହୁତ ଭଲ କଥା ଏଇଟା ଉତ୍ତମ ପିଲାର ଲକ୍ଷଣ କିନ୍ତୁ ଆପଣ ଯୋଉ ହିସାବରେ ଟ୍ରେନିଂ ଦେଉଛନ୍ତି ପିଲାମାନେ ତାକୁ ପିଲାମାନେ ନା ପିଲାମାନେ ଯଦି ଭୁଲ କରିବେ ସେଠି ପିଲାମାନେ ଯଦି ଭୁଲ କରିବେ ଏଠି ଟ୍ରେନର କ'ଣ କରିବେ ମେନ୍ କଥା ପିଲାଙ୍କର ଭୁଲ ରହୁଛି ଆଉ ପିଲା ଯୋଉଟା କରିବେ
ଆପଣ ଯେତେବେଳେ ଟ୍ରେନିଂ ଦଉଛନ୍ତି ସେଟା ତମେ ମତେ ଚିହ୍ନି ପାରୁଛ ନା ନାଇଁ ରାଜକୁମାର ଚିହ୍ନି ପାରୁନ ଅରେ ବାବା ଚିହ୍ନୁନ ତମେ ଭାରି ନଟି ତମେ ମତେ ଚିହ୍ନି ପାରୁନ ଆରେ ରେ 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 ଆରେ ତମେ ତ ସେଇ ଆଞ୍ଜେଲ ସ୍ୱାତି ଆଞ୍ଜେଲ ପିଙ୍କି ଆଞ୍ଜେଲ କୁଇନ ଏମିତି କେତେ ନାଁ ଅଛି ତମେ ବି କଣ କମ କି ନା କଣ ତମେ ବି କଣ ଦେଇଥିଲ ଏଞ୍ଜେଲ ମନୋଜ ଏଞ୍ଜେଲ ରାହୁଲ ଏଞ୍ଜେଲ ରୁଦ୍ର ତମେ ତ ଏମିତି ଦେଇଥିଲ ନା ଟୋକାଟା ହ୍ୟାଣ୍ଡସମ୍ ଅଛି ଯେତେବେଳେ ତ ଏମିତି ଅନେକ ନାଁ ଦେଲ ଚିହ୍ନି ପାଇଲନି କାଇଁ ମତେ ଓ ଛଡ଼ା ଭଲ ଅଛି ହଁ ଭଲ ଅଛି ଆଉ କାଲି ମୁଁ ଗୁଡ୍ ନାଇଟ୍ ପଠାଇଥିଲି କାଇଁ ଏପର୍ଯ୍ୟନ୍ତ ରିପ୍ଲାଏ ଦେଲନି ସେ ଟିକେ ବହୁତ ବଡ଼ ଅଡ଼ୁଆ ସୂତାରେ ମୁଁ ଛନ୍ଦି ହେଇଯାଇଛି ତ ଛନ୍ଦି ସେରୁ ମୁଁ ବାହାରି ସାରେ ତାପରେ ତମକୁ ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ଲଭ୍ ୟୁ ଆଚ୍ଛା ତମର ସବୁଠୁ ଗୋଟେ ଖରାପ ଗୁଣ କ'ଣ ଜାଣିଛ କ'ଣ ତମେ ସବୁବେଳେ ମୋତେ କହୁଛ ତମକୁ କିଛି କହିବାର ଅଛି ତାପରେ ମୁଁ କ'ଣ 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 ଯେତେ ରିପ୍ଲାଏ ଦେଉଛି ସେତେବେଳେ ତମେ ଅଫ୍ଲାଇନ୍ ହେଇଯାଉଛି ସେଇଟା ତମେ ବୁଝିପାରିବନି ସାର୍ ଅଛନ୍ତି ସାର୍ କହୁନାହାନ୍ତି କ'ଣ ଆପଣ ଠିଆ ହେଇଛନ୍ତି ବୁଝେଇ ଦିଅନ୍ତୁ ନା ଆରେ କ'ଣ ବୁଝେଇବି ମୁଁ ଖାଲି ତମ ଦୁଇ ଜଣ କଥା ଦେଖୁଛି ଏରେ ସବୁ ଖେଳ ପରା ଏଉଠୁ ହେଉଛି ମାନେ ଏଇ ରଞ୍ଜନ ସାର୍ ହଁ ରଞ୍ଜନ ସାର୍ଙ୍କ ମାନେ ଯେଉଁ ମୋ ଅନୁଷ୍ଠାନରୁ ଯେତେ ପିଲା ଯାଇଛନ୍ତି ସବୁ ଗୋଟେ ଗୋଟେ ନାଁ କରୁଛନ୍ତି ଆଚ୍ଛା ସୋସିଆଲ ମିଡ଼ିଆ ବାବଦରେ ବିଶ୍ୱାସ କରିବନି ଏଇ କିଛି ତଳେ ତମେ କାହିଁକି ମନ ଦୁଃଖ କରୁଛ ବିଶ୍ୱାସ କରିନି କି ଦିନ ତଳେ ଦିଜଣ ସ୍ୱାମୀ ସ୍ତ୍ରୀ ମୁଁ ଖୋଲିକି ଆଜି କହୁଛି କଥା ଦିଜଣ ସ୍ୱାମୀ ସିଏ ସ୍ତ୍ରୀ କି ନୁଚେଇକି ସ୍ୱାମୀ ଖେଳ କରୁଛି ସ୍ୱାମୀ କି ନୁଚେଇ ସ୍ତ୍ରୀ ଖେଳ କରୁଛି ସବୁ କଣ ଡୁପ୍ଲିକେଟ୍ ଆଇଡି ବୁଝିପାରୁଛ ତ ଆଚ୍ଛା ଫେକ୍ ଆଇଡି କରିକି ଖେଳ ଚଲେଇଛନ୍ତି ଇଏ ହେଉଛି ଲେଖିଦେଇଛି ଆଞ୍ଜେଲ ମହେନ୍ଦ୍ର ସେ ଲେଖିଦେଇଛି ଆଞ୍ଜେଲ ପ୍ରିୟା ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଆଚ୍ଛା ବାପା ଚାଲିଛି ତାଙ୍କ ଭିତରେ ଚାଟିଂ ଆଉ ଓ ତାମାନେ ଆଞ୍ଜେଲ ମହେନ୍ଦ୍ର ହଁ ଆଉ ଆଞ୍ଜେଲ ପ୍ରିୟା ଦୁଇ ଜଣ ହେଉଛି ତ ଅରିଜିନାଲି ସ୍ୱାମୀ ସ୍ତ୍ରୀ କିନ୍ତୁ ଯେହେତୁ ଫେକ୍ ଆଇଡି ଦୁଇ ଜଣଙ୍କର ଚାଲିଛି ଚାଟିଂ ଆଉ ଚାଟିଂ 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 ଚୁଟିଂ ଚାଟିଂ ଆଣ୍ଟିଂ ଫାଟିଂ ଡେଟିଂ ବନ୍ଦ କଥା ପଳେଇଛି ଯେତେବେଳେ ଡେଟିଂ ବନ୍ଦ କଥା ଯାଇଛି ସେତେବେଳେ କହିଛି ନା ଘୁରି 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 କିଏ କ'ଣ ବୋଲି ଖୋଜି ଖୋଜି ଆଜିକି ମୋ ପାଖରେ ରଞ୍ଜନ ସାର୍ଙ୍କ ହାବୁଡ଼ରେ ପଡ଼ୁଛନ୍ତି ରଞ୍ଜନ ସାର୍ ତ ଖେଳେଇ ଦେବେ ସାଙ୍ଗେ ସୋସିଆଲ ମିଡ଼ିଆ ମୋ ହାତରେ ଟୋଟାଲ ଘାଣ୍ଟି ଦେବି ପାଣି କରିଦେବି ଟୋଟାଲ ଖୋଜିଲି ଖୋଜିଲି କିଏ ଇଏ ମହେନ୍ଦ୍ର କିଏ ପ୍ରିୟା କିଏ ଖୋଜୁ ଖୋଜୁ ଦୁଇଟା ଯାକ ନମ୍ବର କାଢ଼ିକି ରିଙ୍ଗ କଲାବେଳକୁ ଦୁଇ ଜଣଙ୍କ ହାତରେ ଦୁଇଟା ନମ୍ବର ରିଙ୍ଗ ହେଉଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଇଠି ଧରା ପଡ଼ି ଗଲେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ କିନ୍ତୁ ସୋସିଆଲ ମିଡ଼ିଆରେ ଏଇ ଖେଳ କରୁଛନ୍ତି ଦୁଇ ଜଣ ଯାକ ବାର୍ଥଡେ କି ସେ ମୋବାଇଲ କି ଭାଙ୍ଗିଲେ ଏଇଠୁ 700 ଟଙ୍କିଆ ମୋବାଇଲ ଦୁଇଟା ଧରିକି ବିଲ ମଝିରେ ରୋଷେଇ କରି ଛାଡ଼ିବା କଥା କହିଥିଲେ ତମକୁ କହିଥିଲି ଲୁଗାକୁଲିଆକୁ ତମ ଲୁଗାକୁଲିଆକୁ କହିଥିଲି ଆଉ କହୁନ ତମ ପୁଅ ଅଛ ତମ ମଉସା କହୁନ ତମ ଲୁଗାକୁଲିଆକୁ କହିଥିଲି ସାର୍ ଅଙ୍କଲ ତ ଯାହା କରିଛନ୍ତି କହିଛନ୍ତି ଆପଣଙ୍କ ପାଖରେ ଏତେ ସଲ୍ୟୁସନ୍ ଅଛି ଅଙ୍କଲ ଗୋଟେ ସଲ୍ୟୁସନ୍ ସଲ୍ୟୁସନ୍ ଏଇଆ ହେଇପାରିବ ଯେହେତୁ ମୁଁ ରଞ୍ଜନ ସାର୍ ମୁଁ ଗୋଟେ ସୋସିଆଲ ମିଡ଼ିଆ ଟ୍ରେନର ମୁଁ ଗୋଟେ ଏଠି ଇନଷ୍ଟିଚ୍ୟୁଟ୍ ଖୋଲିଛି ଏଠି ବହୁତ ଲୋକ ଆସୁଛନ୍ତି ମୋର ଗୋଟେ ନେମ୍ଫେମ୍ ଅଛି ତେଣୁ ମୁଁ ସେ ଝିଅକୁ ଡାକି କମ୍ପ୍ରମାଇଜ୍ କରିଦେଇପାରେ ଏ ସେଇ ଫୋନ୍ କଲାଟା କ'ଣ ରୁହନ୍ତୁ ରୁହନ୍ତୁ ମୁଁ ଟିକେ ଦେଖିଦେଉଛି ମୁଁ ଟିକେ ଦେଖିଦେଉଛି ହଁ ମୁଁ ଦେଖିଦେଉଛି ହଁ କୁହନ୍ତୁ ଦେଲନି ଏବେ 1,00,000 କୋଉଠି ଆଣିକି ଦେବ ମୁଁ 1,00,000 ଟଙ୍କା ଉଠେଇଦେବି ମୁଁ ଉଠେଇଦେବି ତାପରେ ଛେଳି ପୁଣ୍ଡି ବାଇଗଣ ତରକାରୀ କରିକି ୟୁଟ୍ୟୁବରେ ଛାଡ଼ିବି ବାସ୍ ଅତି କମରେ 1,500,000 ଟଙ୍କା ରୋଜଗାର କରିଦେବି ବାପା ବୋଉକୁ ଫୋନ୍ କଲି ବୋଉକୁ ଫୋନ୍ ତାରି ଭୟରେ ମୁଁ ବାହାରେ ବୁଲିକି ଏବେ କିଏ ଫୋନ୍ କରିଥିଲେ ଏବେ ବା ଆପଣ ସ୍ତ୍ରୀ ଫୋନ୍ ମୋ ପୁଅକୁ ମୁଁ ଯାଉ ମୁଁ ଚାଲିଲି ଶୁଣନ୍ତୁ ଘରକୁ ଆଉ ଯିବି ନାହିଁ ଶୁଣନ୍ତୁ ଚାଲିଲି ଯାଉ ସାର୍
ରାଜ ବାପାଙ୍କ ଉପରେ କିଛି ରାଗିବା ଦରକାର ନାହିଁ। ସାର୍ଟା କମ୍ପ୍ରମାଇଜ୍ କରିଦେଲେ ସାର୍ଙ୍କ କଥା ମାନେ ସାର୍ଙ୍କ ଠାରୁ ଷ୍ଟୋରିଟା ଶୁଣିଦେଲେ ବୋଧେ ବେଟର ହୁଅନ୍ତା। ଆମ ତିନି ଜଣଙ୍କ ଭିତରେ କମ୍ପ୍ରମାଇଜ୍ ହେଇଯାଆନ୍ତା। ଷ୍ଟୋରିଟା ଆକ୍ଚୁଆଲି ମୁଁ ତ ସେୟା ଡାଉଟ୍ କରୁଛି। ଷ୍ଟୋରିଟା ଏଇଆ ହେଇଥିବ ଯେ ଏଇ ଝିଅ ବୋଧେ ଚାଟିଂ କରିଥିବ ତା ସହିତ। ବାସ୍ ଠିକ ଧରିଛ। ମୋତେ କାହିଁକି ତା ଏକ୍ସପ୍ରେସନ ମୁଁ ଜାଣିପାରିଲି ଯେ ପନ୍ଦର ଲକ୍ଷ ଦବା ଦରକାର ନାହିଁ। ସେ ଯୋଉ ପାଞ୍ଚ ଲକ୍ଷ ମୁଁ ମାନେ ଦଶ ଲକ୍ଷ ଦବା କଥା ଦଉ, ପନ୍ଦର ଲକ୍ଷ ଦରକାର ନାହିଁ। ଦଶ ଲକ୍ଷ ହେଲେ ବି ମୋର ହେଇଯିବ। ଟଙ୍କା ପାଞ୍ଚ ଲକ୍ଷ ମୋର, ଆଉ ପାଞ୍ଚ ଲକ୍ଷରୁ ତୁ ପରିଶ୍ରମ କରୁଛୁ ତୋର ତିନ ତୋର ଦୁଇ ନବୁ ଖର୍ଚ୍ଚ। ଦୁଇ ତୁ ନେଇ ଖର୍ଚ୍ଚ। ରେଡ଼ି ରେଡ଼ି ଯେ ସିଓ।